ହାଏ ସାଙ୍ଗମାନେ, ମୁଁ ଆଜି ଆମ ବୋଉଙ୍କର ହାତରେ ସୁନ୍ଦର କାଇଁଚ ଡାଲା ପ୍ରସ୍ତୁତି ବିଷୟରେ କିଛି କହିବି। ପୂଜା ଚାଙ୍ଗୁଡ଼ି, ଡାଲା, ଆସନ ଏମିତି ବହୁତ କିଛି କାଇଁଚରେ ବୋଉ ବନେଇକି ଖୁସି ହୁଅନ୍ତି। ବନ୍ଧୁମାନେ ଆସିଲେ ବି ସେମାନଙ୍କୁ ଦିଅନ୍ତି। ପ୍ରତ୍ୟେକ ବର୍ଷ ବୋଉ ନିହାତି 8ରୁ 10ଟି କାଇଁଚ ଡାଲା ବୁଣନ୍ତି। ତାଙ୍କୁ ବହୁତ ଖୁସି ଲାଗେ। ସେ ନିଜେ ଯାଇ କାଇଁଚ ତୋଳି ଆଣି ତାକୁ ଚିରି ରଙ୍ଗ ଦେଇ ଶୁଖାନ୍ତି। ତାପରେ ଡାଲା ବୁଣିବା ଷ୍ଟାର୍ଟ ହୋଇଯାଏ। ଶୀତ ଦିନ ଆସିବା ଯାଏଁ ଶୀତ ହେଲେ କାଇଁଚ ବୁଣିବା ଟିକେ କଷ୍ଟ ହୁଏ, କାହିଁକି ନା କାଇଁଚ ବୁଣିବା ବେଳେ ଛିଣ୍ଡିଯାଏ। ସେଥିପାଇଁ ଏସବୁ ବୋଉ କାଇଁଚକୁ ଶୀଘ୍ର ଶୀଘ୍ର ସାରିବା ପାଇଁ ଚେଷ୍ଟା କରନ୍ତି। ଦେଖୁଛନ୍ତି ନା କେତେ ସୁନ୍ଦର ହୋଇଛି ଡାଲା? ଏ ହେଉଛି ଏ ମାସର ତୃତୀୟ ଡାଲା। ଏବେ ଚତୁର୍ଥ ଡାଲା ଆରମ୍ଭ ହୋଇଛି। ସେ ଶେଷ ହେଲେ ଆପଣଙ୍କୁ ମୁଁ ନିହାତି ତା'ର ଭିଡ଼ିଓ ବନେଇକି ଦେଖେଇବି। ଏ ଡାଲାର କେମିତି ଡିଜାଇନ୍ ହେଇଛି ତାକୁ ମୁଁ ଦେଖେଇବି ଆପଣମାନଙ୍କୁ। ରହୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।